ଆଜି ସକାଳ ସମୟରୁ ଯେମିତିକି ବ୍ରହ୍ମପୁର ସଦର ଥାନା ପକ୍ଷରୁ ମଧ୍ୟ ଗୁଟ୍ଖା କାରଖାନାରେ ମଧ୍ୟ ଚଢ଼ାଉ ଚାଲିଛି। ବିଶେଷ କରିକି ବ୍ରହ୍ମପୁର ଉପକଣ୍ଠରେ ଯେଉଁ ଯେଉଁ ଗୁଟ୍ଖା କାରଖାନା ଗୁଡ଼ିକ ତିଆରି ହୋଇଛି ଏବଂ ଯେଉଁଭଳି ଭାବରେ କିଛି ନକଲି ଗୁଟ୍ଖା କାରଖାନା ମଧ୍ୟ ଠାବ ହେଉଛି, ତ ୟାକୁ ନେଇକି ବର୍ତ୍ତମାନ ସମୟରେ ଆଜି ଯେଉଁ ବାଉଁଶିଆ ପଲ୍ଲୀ ନିକଟରେ ଥିବା କିଛି ଗୁଟ୍ଖା ଗୋଦାମ ଏବଂ ଗୁଟ୍ଖା କାରଖାନାକୁ ପୋଲିସ ଚଢ଼ାଉ କରିଛି ଏବଂ ଦେଖାଯାଉଛି ସେଠାରେ କିଛି ନକଲି ଗୁଟ୍ଖା ମଧ୍ୟ ଜବତ କରିଥିବାର ଯାହା ଆମ ପାଖରେ ସୂଚନା ରହୁଛି। ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ହୋଇକି ବର୍ତ୍ତମାନ ଚଢ଼ାଉରେ ଲାଗି ପଡ଼ିଛନ୍ତି ଏବଂ କିଛି ଗୁଟ୍ଖା ବ୍ୟବସାୟୀଙ୍କ ସହିତ ଏବଂ କିଛି ଗୁଟ୍ଖା ବ୍ୟବସାୟୀ ଏବଂ ତାଙ୍କର କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ପଚରା ଉଚରା କରାଯାଉଛି ଯେ ସେମାନେ କେବେଠାରୁ ଏଇ ଗୁଟ୍ଖା ତିଆରି କରୁଛନ୍ତି, ଗୁଟ୍ଖାର ଯୋଉ ଅନୁମତି ରହିବା କଥା, ଆଇନଗତ ଦିଗ ରହିବା କଥା, ସେ ଦିଗରେ ସେମାନେ ଦୃଷ୍ଟି ଦେଇଛନ୍ତି କି ନାହିଁ ଏବଂ ବେଆଇନ ଭାବରେ କେତେ ପରିମାଣର ଗୁଟ୍ଖା ବିକ୍ରି କରୁଛନ୍ତି, ଏସବୁ ପୋଲିସ ମଧ୍ୟ ପଚରା ଉଚରା ଜାରି ରଖିଛି। ଅନ୍ୟପଟେ ପୋଲିସର ଗୋଟିଏ ଟିମ୍ ଗୁଟ୍ଖା କାରଖାନା ଗୁଟ୍ଖା ଗୋଦାମରେ ବର୍ତ୍ତମାନ ଏକକାଳୀନ ମଧ୍ୟ ଚଢ଼ାଉ ଜାରି ରହିଛି।